ବାସୁଦେବପୁର ଗୋଟେ ଗାଁଟେ ଥିଲା। ସେଠି ଗୋଟେ ଛୋଟିଆ ଜଙ୍ଗଲଟେ ଥିଲା। ଆଉ ତା ଭିତରେ ଗୋଟେ ଘର ଥିଲା, ଯୋଉଠି ଟୁଆଁ ଟୁଇଁ ଦି ଜଣ ଯାକ ଘର କରି ରହିଥିଲେ। ଆଜି ନା ମତେ ପିଠା ଖାଇବାକୁ ବହୁତ ମନ ହଉଛି। ଗଲୁ ଗଲୁ ଦିଟା ପିଠା କରିଦେବୁ। ହଉ ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ଯାଉଛି ଜଙ୍ଗଲକୁ କାଠ ଆଣିବାକୁ, ତୁ ଯା ବିରି ଚାଉଳ ଆଣିବୁ। ହଉ ମୁଁ ଯାଉଛି ମାଳତୀ ବୋଉ ଘରୁ ବିରି ଚାଉଳ ନେଇ ଆସେ। ଟୁଆଁ ଟୁଇଁ ଦି ଜଣ ଯାକ କଥା ହୋଇ ଚାଲି ଯାଆନ୍ତି ନିଜ ନିଜ କାମରେ। ଟୁଆଁ କାଠ ଆଣୁ ଆଣୁ ହଠାତ୍ ଗୋଟେ ବାଘ ହାବୁଡ଼ରେ ପଡ଼ିଯାଏ। ବାଘ ମାମୁଁ, ମୁଁ ଟୁଆଁ ପିଠା କରିବି ତ, ସେଥିପାଇଁ କାଠ ନଉଛି। ହଉ ମାମୁଁ ମୁଁ ଆସୁଛି, କିନ୍ତୁ ସନ୍ଧ୍ୟା ବେଳକୁ ଆପଣ ନିଶ୍ଚୟ ଆସିବେ। ବାଘ ପିଠା ଖାଇବ ବୋଲି ଟୁଆଁକୁ ଛାଡ଼ିଦିଏ। ଆଉ ଟୁଆଁ ଆନନ୍ଦରେ ଯାଇ ତା ଘରେ ପହଞ୍ଚେ। କୁଆଡେ ଗଲୁ ମ? ଟୁଆଁ ଟୁଇଁ ଦୁଇ ଜଣ ଯାକ ଆନନ୍ଦରେ ପିଠା କଲେ। ଟୁଆଁ ଖାଉଛି ଟୁଇଁ କରୁଛି, ଟୁଆଁ ଖାଉଛି ଟୁଇଁ କରୁଛି। ଏମିତି ଖାଉ ଖାଉ ସେମାନେ କେତେବେଳେ ସବୁତକ ପିଠା ଖାଇ ଦେଇଛନ୍ତି ଜଣା ପଡ଼ିନାହିଁ। ଆମେ ତ ବାଘ ମାମୁଁ ପାଇଁ ପିଠା ରଖିନୁ। ବାଘ ମାମୁଁ କହିଥିଲେ ଆସିବ ବୋଲି, ସିଏ ତ ଆସିଲା ଆମକୁ ଖାଇଦବ। ହଠାତ୍ ଟୁଇଁ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟେ। ଆଉ ସେ ପାଖରେ ଥିବା କିଛି ଗୋଡ଼ି ଆଉ କିଛି ଗୋବର ଆଣି ତାକୁ ପିଠା କରିଦିଏ। ଆଉ ଦୁଇ ଜଣ ଯାକ ଟେବୁଲ ତଳେ ଲୁଚି ଯାଆନ୍ତି। ବାଘ ସନ୍ଧ୍ୟା ବେଳକୁ ଆନନ୍ଦରେ ଯାଇକି ଟୁଆଁ ଘରେ ପହଞ୍ଚେ। ବାଘ ଟୁଆଁ ଘରେ ପହଞ୍ଚି ଦେଖେ ଶିକାରେ ପିଠା ଓଳା ହେଇଛି। ତା ମନ ଖୁସି ହେଇଯାଏ। ଆଉ ଭାବେ ଟୁଆଁ ଟୁଇଁ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ମୁଁ ପିଠା ଖାଇଦିଏ। ବାଘ ପିଠା ଖାଇବାରେ ବ୍ୟସ୍ତ। ଟୁଆଁ ଟୁଇଁ ଟେବୁଲ ତଳେ ଲୁଚିଥାନ୍ତି। ଟୁଆଁ କହେ ଏ ଟୁଇଁ। ଟୁଇଁ କହେ କ'ଣ ହେଲା? ଟୁଆଁ କହେ ମୋତେ ଜୋରେ ପାଡ଼ ମାଇଲାଣି। ଟୁଇଁ କହେ ଧୀରେ କିନା ପାଡ଼, ବାଘ ମାମୁଁ ଅଛନ୍ତି। ଟୁଆଁ ଢୁଁ କିନା ପାଡ଼ିଦିଏ। ବାଘ ଭାବେ ମୋତେ କିଏ ବନ୍ଧୁକ ମାଇଲା, ଆଉ ସେ ଡରିଯାଏ। ଏଇ ସମୟରେ ଟୁଇଁକି ପାଡ଼ ମାଡ଼େ। ଟୁଇଁ କହେ ଟୁଆଁ ମୋତେ ଜୋରେ ପାଡ଼ ମାଇଲାଣି। ଟୁଆଁ କହେ ଧୀରେ କିନା ପାଡ଼, ବାଘ ମାମୁଁ ଅଛନ୍ତି। ଟୁଇଁ ଢୁଁ କିନା ପାଡ଼ିଦିଏ। ବାଘ ଭାବେ ମୋତେ ଆଉ ଗୋଟେ କିଏ ବନ୍ଧୁକ ମାଇଲା, ଆଉ ସେ ଆତ୍ମା ବିକଳରେ ପୁରା ଜଙ୍ଗଲକୁ ପଳାଏ। ଆଉ ବାଘ ଗଲା ପରେ ଟୁଆଁ ଟୁଇଁ ଭିତରୁ ବାହାରି ଦି ଜଣ ଯାକ ଖୁସିରେ ରୁହନ୍ତି।